ଆମେ ପିଲାମାନଙ୍କୁ ହିଷ୍ଟ୍ରି କାହିଁକି ପଢ଼େଇବା? ହିଷ୍ଟ୍ରି କେଉଁ କ୍ଲାସ୍ରୁ ଷ୍ଟାର୍ଟ ହୋଇଥାଏ ନା କ୍ଲାସ୍ 1ରୁ 5 ଯାଏ ତାକୁ ଇଭିଏସ୍ କୁହାଯାଏ ବା ଏନଭାୟରମେଣ୍ଟ ସାଇନ୍ସ ବା ପରିବେଶ ବିଜ୍ଞାନ କୁହାଯାଏ। କିନ୍ତୁ କ୍ଲାସ୍ 6 ଠାରୁ ଆମର ଷ୍ଟାର୍ଟ ହେଇଯାଇଥାଏ ହିଷ୍ଟ୍ରି। ଆମେ ଯେତେବେଳେ ହିଷ୍ଟ୍ରି ପଢ଼େଇବା ପିଲାଙ୍କୁ ଫିଲ୍ଡ ଟ୍ରିପ୍ ମାଧ୍ୟମରେ ପିଲାଙ୍କୁ ନେଇକି ଆମେ ସପୋଜ୍ କୋଣାର୍କ ବିଷୟରେ ପଢ଼େଇବା, ସେଠିକି ନେଇଯିବା, କୋଣାର୍କର ସୌନ୍ଦର୍ଯ୍ୟ ବିଷୟରେ ଜାଣିବେ, ତାଙ୍କର କାରୁକାର୍ଯ୍ୟ ବିଷୟରେ ଜାଣିବେ ଫିଲ୍ଡ ଟ୍ରିପ୍ ମାଧ୍ୟମରେ। ତାପରେ ହେଲା ଡ୍ରାମାଟାଇଜେସନ୍ ମାଧ୍ୟମରେ ଆମେ ପିଲାଙ୍କୁ ଯେତେବେଳେ ସପୋଜ୍ ଗୋଟେ ଦିଲ୍ଲୀ ସୁଲତାନ ବିଷୟରେ ପଢ଼େଇବା, ତାଙ୍କୁ ପିଲାଙ୍କୁ ଡ୍ରାମାଟାଇଜେସନ୍ ମାଧ୍ୟମରେ ପିଲା ନିଜେ ଆକବର ହେଇଯିବ, ଶାହାଜାହାନ ହେଇଯିବ। ଏହାଦ୍ୱାରା କ'ଣ ପିଲା ନିଜେ ଶିଖିବ, ନିଜେ ଡ୍ରାମା କରିକି ନିଜେ ଶିଖିବ। ତା ସହିତ ଆମେ ଟାଇମ୍ ଲାଇନ୍ ମାଧ୍ୟମରେ ପଢ଼େଇବା ପିଲାଙ୍କୁ। ଯେତେବେଳେ ଆମେ ହିଷ୍ଟ୍ରି ପଢ଼େଇବା ଟାଇମ୍ ଲାଇନ୍ ଆମ ଗାନ୍ଧିଜୀ ବିଷୟରେ ପଢ଼େଇବା, ଆମେ ଗାନ୍ଧିଜୀଙ୍କର 1869 ମସିହାରେ ଜନ୍ମ ହେଇଥିଲେ, ଡାଇରେକ୍ଟ ଯିବାନି ଯେ ତାଙ୍କର ଚୌରୀ ଚୌରା ସିରିଏଲ୍ ବାଇ ସେ କସ୍ତୁରବାଙ୍କୁ ବିବାହ କରିଥିଲେ 1882ରେ, ସେ ଚମ୍ପାରନ, ସେ ନାଟାଲ କଂଗ୍ରେସ, ଏଇଭଳିଆ ସିରିଏଲ୍ ବାଇ ପଢ଼େଇବା। ଏହାଦ୍ୱାରା ପିଲା ଇଣ୍ଟରେଷ୍ଟ ହୋଇଥାନ୍ତି ହିଷ୍ଟ୍ରିରେ।